ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଆଜିର ଗିଆଗି ଘଟଣାଟା କହିବାକୁ ଯାଉଛି। ମୋ ବିଆ ଓ ଦୁଧ ଗାଣ୍ଡି ଚାଟି ସରପଞ୍ଚ ବାବୁ କେଉଁଭଳି ଗେହିଲେ ତୁମକୁ କହିବାକୁ ଯିବି। ମୋ ବିଆ ଏମିତି ଚାଟିଲେ ମୋ ବିଆ ଏପର୍ଯ୍ୟନ୍ତ ପୋଡ଼ା ହେଉଛି, ଆଉ ମୋ ଗାଣ୍ଡିରେ ଆଉ ମୁହଁରେ ନିର୍ଧୁମ ବାଣ୍ଡ ପୂରେଇ ପେଲିଛନ୍ତି। ମୁଁ ଜମା ବି ସମ୍ଭାଳି ପାରୁନଥିଲି। ସିଏ ଅମଣିଷ ଭଳି ମୋତେ ଗେହିଛନ୍ତି। ଚାଲନ୍ତୁ ଆଜି ଏ ଘଟଣାଟି ତୁମକୁ କହି ତୁମ ବାଣ୍ଡ ଓ ବିଆରୁ ପାଣି ବାହାର କରିଦେବି। ମୋ ନାଁ ପୂଜା। ବୟସ 24ରୁ 25 ବର୍ଷ ହେବ। ଦେଖିବାକୁ ବହୁତ ଗୋରା। ଦୁଧ ଗାଣ୍ଡି ପୁରା ସାଇଜ। ଯିଏ ଦେଖିବ ତାର ଗେହିବାକୁ ଇଚ୍ଛା ହେବ ମୋତେ। ଆଉ ସରପଞ୍ଚ କଥା ଛାଡ଼, ଆଉ ସିଏ ତ ମହାନ୍ ବିଧବା ଥିଲା। ମୋତେ କେଉଁଭଳି ନିଜର ପ୍ଲାନ୍ କରି ଗେହିଲା ତୁମକୁ ଆଜି କହିବାକୁ ଯାଉଛି। ଜବ୍ଟି ମୁଁ ନୂଆ କି ପାଇଛି। ବହୁ ଟ୍ରାଏ କଲି ସ୍କୁଲ ମାଷ୍ଟରାଣୀ ହେବା ପାଇଁ, କିନ୍ତୁ ସବୁଥର ଏକ୍ଜାମ୍ ଦେଇ ଫେଲ୍ ହେଲି। ଶେଷରେ ଅଙ୍ଗନବାଡ଼ିରେ ମୋର ଜବ୍ ଲାଗିଗଲା, ଆଉ ମୁଁ ପାଠ ପଢ଼େଇଲି। ଏଠି ସବୁଦିନ ପିଲାମାନଙ୍କୁ ପାଠ ପଢ଼େଇବା ପାଇଁ ମୁଁ ଆସେ, ଆଉ ଏମିତି ପାଠ ପଢ଼େଇବା ପାଇଁ 2ରୁ 3 ମାସ ହେଲା କଣ୍ଟିନ୍ୟୁଅସ୍ଲି ଆସିଲି। ସେଠିକି ବହୁତ ଛୋଟ ପିଲା ପାଠ ପଢ଼ିବାକୁ ଆସନ୍ତି, ଆଉ ତାଙ୍କ ଗାର୍ଡ଼ିଆନ୍ ମାନେ ବି ତାଙ୍କୁ ନେଇକି ଆସନ୍ତି। ସେଠି ମୋର ଜଣଙ୍କ ସହ ଦେଖା ହେଇଥିଲା, ଆଉ ସିଏ ଥିଲେ ଆମ ପଞ୍ଚାୟତର ସରପଞ୍ଚ ବାବୁ। ତାଙ୍କ ନାଁ ପୁନିତ। ବୟସ 45ରୁ 50 ବର୍ଷ ହେବ, ଆଉ ସେ ବହୁତ ଧନୀ ଘରର ଥିଲେ। ଆଉ ତାଙ୍କର ସରପଞ୍ଚମାନେ ଆପଣମାନେ ଜାଣିପାରୁଥିବେ କେମିତି ତାଙ୍କର ଲାଇଫଷ୍ଟାଇଲ୍ ହେଇଥିବ। ସିଏ ବହୁତ ଟାଇମ୍ ଆସି ଜାଣିଶୁଣି ମୋ ପାଖେ ବସନ୍ତି। କୁହନ୍ତି, ଆଉ ମ୍ୟାଡ଼ାମ୍, ଆମ ନାତୁଣୀ କେମିତି ପାଠ ପଢ଼ାପଢ଼ି କରୁଛି? ମୁଁ କୁହେ, ଆଜ୍ଞା ଭଲ ପାଠ ପଢ଼ୁଛି। ଆଉ ଟିକେ ଘରେ ତାଙ୍କର କୁହନ୍ତୁ ପିଲାକୁ ଟିକେ ଜଗିବେ, ଆହୁରି ଭଲ ପାଠ ପଢ଼ିବ। ସିଏ ଏମିତି ରେଗୁଲାର ଆସି ମୋ ସହ କିଛି ନା କିଛି ବାହାନା କରି ସବୁବେଳେ କଥାବାର୍ତ୍ତା ହୁଅନ୍ତି। ଗୋଟେ ଦିନ ହଠାତ୍ ମୋତେ ପଚାରିଲେ, ପୂଜା ମ୍ୟାଡ଼ାମ୍, ତମେ କ'ଣ ଏ ଜବ୍ରେ ସନ୍ତୁଷ୍ଟ ଅଛ? ମୋତେ ବୁଢ଼ାଟି ଲୋଭ ଦେଖାଇବାକୁ ଚେଷ୍ଟା କରୁଛି। ମୁଁ ଜାଣିପାରୁନଥିଲି। ମୁଁ କହିଲି, ନାଇଁ ସାର୍, ମୁଁ ଆକ୍ଚୁଆଲି ସତ କହିବାକୁ ଗଲେ ମୋର ସ୍କୁଲରେ ଟିଚର ହେବାର ଇଚ୍ଛା ଥିଲା, କିନ୍ତୁ ମୁଁ ହେଇପାରିଲି ନାହିଁ। ମୋର ପାଠପଢ଼ା ଏତେ ବି ଭଲ ନୁହେଁ। ଯାହା ବି ହଉ ଜବ୍ ତ ହେଇଗଲା। ଏଇ ଅଙ୍ଗନବାଡ଼ି ଜବ୍ରେ ମୁଁ ସନ୍ତୁଷ୍ଟ ଅଛି। ତାପରେ ସରପଞ୍ଚ କହୁଛନ୍ତି, ଆରେ ମ୍ୟାଡ଼ାମ୍, ତମେ ମନ ଖରାପ କ'ଣ ପାଇଁ କରୁଛ? ତମର ସତରେ ଯଦି କାମ ଜବ୍ କରିବାର ଅଛି ତ କରିବ ନା। ଆଉ ତମେ ବି ଏତେ ସୁନ୍ଦର ଝିଅଟା, ଆଉ ମୋତେ ଭଲ ଲାଗୁନି ତମକୁ ଏ ଅଙ୍ଗନବାଡ଼ି ଛୁଆଙ୍କୁ ପଢ଼େଇବାର ଦେଖି। ତମେ ଯେଉଁଭଳି ଦେଖାଯାଉଛ, ତମକୁ ତ ସ୍କୁଲରେ ଟିଚର ହେବାର ଥିଲା। ମୁଁ ସେଠୁ ହସି କହିଲି, ଆଜ୍ଞା ତମେ ସରପଞ୍ଚ ଲୋକ, ଆଉ ତମେ ଚାହିଁଲେ ହେଇଯାଆନ୍ତାନି। ତ ଏହା ଶୁଣି ସିଏ କହିଲେ, ଓ ଏଇ ଗୋଟେ କଥା। ତମେ ଯଦି ରାଜି ହେବ, ମୁଁ ତମକୁ ସିରିୟସଲି ଜବ୍ରେ ରଖେଇଦେବି। ମୁଁ ସାଙ୍ଗେ ସାଙ୍ଗେ ତାଙ୍କ କଥାକୁ ସତ ଭାବି ମୁଁ ରାଜି ହେଇଗଲି। ମୁଁ କହିଲି, ଯଦି ଆପଣ କରିପାରିବେ ତ ଭଲ ହୁଅନ୍ତା, ଗୋଟେ ଗରିବର ସାହାଯ୍ୟ ହେଇଯାଆନ୍ତା। ତାପରେ ସାଙ୍ଗେ ସାଙ୍ଗେ ମୋତେ ସରପଞ୍ଚ ବାବୁ କହିଲେ, ହଉ ମ୍ୟାଡ଼ାମ୍, ପୂଜା ମ୍ୟାଡ଼ାମ୍, ତମେ ତୁମ ନମ୍ବର ଦିଅ, ମୁଁ ତୁମକୁ ମେସେଜ କରିବି ଆଉ କଲ୍ କରିବି ବୁଝାବୁଝି କରି। ତାପରେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ନମ୍ବରଟା ଦେଇଦେଲି। ଆମ ଦୁଇ ଜଣଙ୍କର ଭିତରେ ଏମିତି କଥାବାର୍ତ୍ତା ଡେଲି ଚାଲେ। ଆଉ ଗୋଟେ ଦିନ ହଠାତ୍ ମୋତେ କହିଲେ କି ତମର ଜବ୍ଟା ହେଇଯିବ, କିନ୍ତୁ ମୋତେ କ'ଣ ମିଳିବ?
ମୁଁ କହିଲି, ଆପଣ କ'ଣ ଚାହୁଁଛନ୍ତି? ମୋ ପାଖେ ଏତେ ବି ଆର୍ଥିକ ଅବସ୍ଥା ଭଲ ନାହିଁ ଯେ ମୁଁ ଆପଣଙ୍କୁ ବହୁତ ପଇସା ଦେଇ ଜବ୍ କରିପାରିବି। ତାପରେ ସରପଞ୍ଚ ବାବୁ କହୁଛନ୍ତି, ମ୍ୟାଡ଼ାମ୍ ମୋର ପଇସା ପତ୍ର କିଛି ଦରକାର ନାହିଁ। ଆଉ ଏ ବୟସରେ ତମଠାରୁ କ'ଣ ଦରକାର, ତମେ କ'ଣ କିଛି ବୁଝିପାରୁନ? ମୁଁ କହିଲି ମାନେ? ସିଏ କହିଲେ ମାନେଟା କ'ଣ ଆପଣ ଜାଣିଛନ୍ତି? ଯଦି ସତରେ ତମର ଚାକିରି ଦରକାର ତ ଆଜି ସନ୍ଧ୍ୟାବେଳେ ମୋ ରୁମ୍କୁ ଆସ। ଆମେ ଦୁଇ ଜଣ ବସିକି ଗୋଟେ କଥାବାର୍ତ୍ତା ହେବା ଆଉ ଜବ୍ ତମର ମୁଁ କରେଇଦେବି। ମୋର ଉପର ଅଫିସରର କାମ ଭଲ ଜଣା ଆଉ MLA ବାବୁଙ୍କ ସହ ମୋର ଭଲ ପଡ଼େ ଆଉ ତମେ ବି ଜାଣିଥିବ ଗୋଟେ ସରପଞ୍ଚର ପାୱାର କେତେ। ମୁଁ କହିଲି ହଁ ହେଇଥିବ। ତାପରେ ତାଙ୍କ କଥା ଶୁଣି ମୁଁ ଜାଣିଗଲି କି ମୁଁ ଆଜି ତ ନିର୍ଦ୍ଧୁମ ଗିଆ ଖାଇବି। ମୁଁ ବି ଆଗରୁ ବହୁତ ଗିଆ ଖାଇଛି। ମୁଁ ଭାବିଲି ହଁ ଟିକେ ତ ଗିଆ ଖାଇବି ଆଉ ଜବ୍ ତ ମୁଁ କରିବି ନା। ସେଥିପାଇଁ ମୁଁ ରାଜି ହୋଇ ପଳେଇଗଲି ତାଙ୍କ ଫାର୍ମ ହାଉସ୍କୁ। ଆଉ ସରପଞ୍ଚ ବାବୁ ମୋତେ ଦେଖି ବହୁତ ଖୁସି ହେଇଗଲେ। ମୋତେ ଜୋରସେ କୁଣ୍ଡେଇକି ଜାବୁଡ଼ିକି ଧରିଲେ। କହିଲେ ଆସ ତମେ। ମୁଁ କହିଲି ହଉ। ମୁଁ ତାଙ୍କ ରୁମ୍କୁ ପଶିଗଲି। ତାପରେ ସେ ମୋତେ ଜୋରସେ କୁଣ୍ଡେଇକି ଧରି ମୋ ବେକକୁ କାମୁଡ଼ିକି ମୋ ଗାଣ୍ଡିକୁ ପଛପଟୁ ଦୁଇ ହାତରେ ଚିପିଲେ। ମୁଁ ସେମିତି ଠିଆ ହେଇଛି। ତାପରେ ମୋ ଉପର ଡ୍ରେସ୍ଟାକୁ ଟେକି ମୋ ଗାଣ୍ଡି ଭିତରେ ହାତ ପୁରେଇ ସେମିତି ଚିପିବାକୁ ଲାଗିଲେ ମୋ ପଛପଟ ଗାଣ୍ଡିକୁ। ତାପରେ ମୁଁ କିଛି କହୁନାହିଁ। ତାପରେ ସାଙ୍ଗେ ସାଙ୍ଗେ ମୋ ଦୁଧକୁ ଚିପିବାକୁ ଲାଗିଲେ ଆଉ ମୋ ଦୁଧକୁ ଚୁଚୁମିକି ଚାଟିବାକୁ ଲାଗିଲେ। ମୋତେ ବହୁତ ଅକୱାର୍ଡ଼ ଫିଲ୍ ହେଉଥିଲା। ମୁଁ କିଛି ବି କହୁନଥିଲି କାରଣ ଚାକିରି କରିବି, ମୁଁ ସବୁ ସମ୍ଭାଳିବାକୁ ରାଜି ଥିଲି। ସାଙ୍ଗେ ସାଙ୍ଗେ ସେ ମୋତେ ପୁରା ଲଙ୍ଗଳା କରି ମୋ ଦୁଧକୁ ଚାଟିବାକୁ ଲାଗିଲେ। ମୋ ଦୁଧରେ ମହୁ ଆଉ ଫ୍ରିଜ୍ରୁ ଆଇସ୍ ଆଣି ମୋ ଦୁଧ ସାରା ବୋଳିକି ମୋ ଦେହଯାକ ଚାଟିବାକୁ ଲାଗିଲେ। ମୋତେ ଜୋରସେ ସଲେଇବାକୁ ଲାଗିଲେ। ମୋ ଦିହରେ ଆଙ୍ଗୁଠି ମାରୁଛନ୍ତି ଆଉ ଏପଟେ ଦୁଧକୁ ଆଉ ଗୋଟିକୁ କାମୁଡ଼ିକି ମଜା ନେଉଛନ୍ତି। ତାପରେ ମୋ ଓଠକୁ କାମୁଡ଼ିକି ମୋ ଦୁଧକୁ ଚିପିବାକୁ ଲାଗିଲେ। ମୋର ପୁରା ସେତେବେଳୁ ମୁଡ୍ ହେଇଗଲାଣି। ମୁଁ ଜମା ସମ୍ଭାଳି ନପାରି ତାଙ୍କ ପ୍ୟାଣ୍ଟକୁ ଖୋଲି ଜୋରସେ ଖୋଲିଦେଲି ଆଉ ତାଙ୍କ କାଠିଆ ବାଣ୍ଡକୁ ଆଣି ମୋ ମୁହଁରେ ପୂରେଇଦେଲି। କିଛି ନ ଶୁଣି ନନ୍ଷ୍ଟପ୍ ମୁଁ ତାଙ୍କ ବାଣ୍ଡକୁ ଚାଟିବାକୁ ଲାଗିଲି। ପ୍ରାୟ 15-20 ମିନିଟ୍ ତାଙ୍କ ବାଣ୍ଡକୁ ମୋ ମୁହଁରେ ଦେଇ ଚାଟିବାକୁ ଲାଗିଲି। ନିର୍ଦ୍ଧୁମ ଚାଟିଲି ଆଉ ସେ ମୋ ଗିଆକୁ ଚାଟୁଛନ୍ତି ଆଉ ମୁଁ ତାଙ୍କ ବାଣ୍ଡକୁ ଚାଟିବାରେ ଲାଗୁଛି। ଦୁଇ ଜଣ ଆମେ ଚଟାଚଟି ହେଉଛୁ। ସେ କହୁଛନ୍ତି, ମ୍ୟାଡ଼ାମ୍ ଆଗରୁ ଏମିତି ମଜା ମୁଁ କେବେ ପାଇନି। ମୋ ବାଣ୍ଡକୁ ତମେ ଯେଉଁଭଳି ଚାଟୁଛ ତମ ଜବ୍ଟା କାଲି ସକାଳେ ହେଇଯିବ। ମୁଁ ଏହା ଶୁଣି ବହୁତ ଖୁସି ହେଇଗଲି। ସାଙ୍ଗେ ସାଙ୍ଗେ ଆହୁରି ଭଲସେ ତାଙ୍କ ବାଣ୍ଡକୁ ଚାଟିବାକୁ ଲାଗିଲି ଆଉ ମୋ ଦୁଧକୁ ତାଙ୍କ ମୁହଁରେ ଦେଇ ତାଙ୍କୁ ଜୋରସେ ଜାବୁଡ଼ିକି ଧରି କହିଲି, ପ୍ଲିଜ୍ ମୋ ଦୁଧକୁ ଆଜି କାମୁଡ଼ି କାମୁଡ଼ି ଛିଣ୍ଡେଇ ଦିଅ। ଆଉ ସେ ମୋ ଦୁଧକୁ କାମୁଡ଼ି କାମୁଡ଼ି ପୁରା ଦର୍ଜ କରିଦେଲେ ଆଉ ମୋ ଦୁଧକୁ ଚୁଚୁମୁଛନ୍ତି ଆଉ ଗୋଟେ ହାତରେ ଦଳୁଛନ୍ତି। କେତେ ଜୋରସେ ମୋ ଦୁଧକୁ ଚିପୁଛି ସିଏ। ମୋତେ ଭାରି କଷ୍ଟ ଲାଗୁଥିଲା କିନ୍ତୁ ମୁଁ କିଛି କହୁନଥିଲି। ମୋ ବିହରେ ତ ସବୁଯାକ ଜିଭ ପୂରେଇକି ସବୁତକ ପାଣି ମୋ ବିହରୁ ମାରିଦେଲା, ପୁରା ଚାଟିଦେଲା। ତାପରେ ବାଣ୍ଡକୁ ଟେଙ୍ଗେଇକି ଗୋଡ଼ ହାତ ଲମ୍ବେଇକି ଶୋଇପଡ଼ିଲେ। କହିଲେ, ତମେ ପୂଜା ମୋ ବାଣ୍ଡ ଉପରେ ବସିପଡ଼ ଆଉ ଉଠ୍ ବସ୍ ହୁଅ। ମୁଁ ତାଙ୍କ ଟେଙ୍ଗା ବାଣ୍ଡରେ ମୋ ଗାଣ୍ଡି ପଟିଆ ଯାଇ ମୋ ବିହରେ ପୂରେଇଦେଲି ଆଉ ତାଙ୍କ ଛାତିରେ ହାତ ଦେଇ ଖାଲି କଚିଗଲି। ସେ ମଜା ନେଉଛନ୍ତି ଆଉ ମୋ ଦୁଧକୁ ଚିପୁଛନ୍ତି। ସେମିତି ତାଙ୍କ ବାଣ୍ଡ ଉପରେ ମୁଁ ଖାଲି ଉଠ୍ ବସ୍ ହେଉଛି। ସେ ମଜା ନେଉଛନ୍ତି। ବାଣ୍ଡ ଖାଲି
କଚର ମଚର ସାଉଣ୍ଡ ହେଉଛି। ଆମ ଦୁଇ ଜଣ ନିର୍ଧୁମ ମଜା ନେଲୁ। ତାପରେ ସେ ପୋଜିସନ୍ ବଦଳେଇକି ମୋ ଟାଙ୍କ ଦିଟା ଯାକ ଫାଡ଼ି ଦେଇ ମୋ ଦୁଧକୁ ଦୁଇ ହାତରେ ତାଙ୍କର ଚିପୁଛନ୍ତି ଓ ଜୋରସେ ଧକ୍କା ମାରୁଛନ୍ତି। ମୋତେ ବହୁ ଜୋରସେ କଷ୍ଟ ହେଉଥିଲା। ତାଙ୍କ ବାଣ୍ଡଟା ବହୁତ ବଡ଼ ଓ ମୋଟା ଥିଲା। ମୋ ବିଆରେ ବହୁତ ଜୋରସେ ମାଡ଼ ହେଉଥିଲା। ମୁଁ ଜମା ବି ସମ୍ଭାଳି ପାରୁନଥିଲି। କିନ୍ତୁ କ'ଣ କରିବି? ଚାକିରିର ଲୋଭରେ ମୁଁ କିଛି ବି ସହିବାକୁ ରାଜି ଥିଲି। ସେ ସେମିତି ଗେଇ ଚାଲୁଛନ୍ତି, ମୁଁ ଖାଲି ଆଉ କରି ଚିଲେଇ ଚାଲୁଛି। ମୋ ବିଆରେ ପୁଣି ଚେପ ମାରି ଚାଟିକି ମୋ ମୁହଁରେ ହାତ ଦେଇଦେଲେ। କହିଲେ, ପୂଜା, ତୁମ ବିଆ ଆଜି ମେଲା କରିଦେବି ଓ ତମେ ସମ୍ଭାଳି ଦିଅ। ମୁଁ କହିଲି, ସବୁ ରାଜି ଅଛି, ତମେ ଗେଇ ଚାଲ। ତାପରେ କୁକୁର ପୋଜିସନ୍ରେ ମୋତେ ଆଣ୍ଠେଇ ଦେଲେ। ମୋ ଗାଣ୍ଡିକୁ ଦୁଇ ଚାପୁଡ଼ା ମାରି ମୋ ଗାଣ୍ଡି ପଟେ ବାଣ୍ଡକୁ ଲଗେଇକି ପେଲିବାକୁ ଲାଗିଲେ। ମୁଁ କହିଲି, କ'ଣ କରୁଛନ୍ତି? ତୁମେ ତ କହିଥିଲ ମୋତେ ଗେଇବ। ମୋ ଗାଣ୍ଡିରେ ପୁରଉଛ, ଜମା ବି ଯାଉନି। ସେ କହିଲେ, ତମ ଗାଣ୍ଡିରେ ବି ମୁଁ ବାଣ୍ଡ ପୁରେଇବି। ମୁଁ ତମକୁ ଚାକିରି ଦେବି ମାନେ ତମ ଗାଣ୍ଡି ବି ମାରିବି। ମୁଁ କହିଲି, ଆଚ୍ଛା ହଉ। ପୁଣି ମୋ ଗାଣ୍ଡିକୁ ସିଏ ନଡ଼ିଆ ତେଲ ଦେଇ ମୋ ଗାଣ୍ଡିର କଣରେ ପୁରେଇବାକୁ ଲାଗିଲେ। ମୁଁ ମରିଗଲି ମରିଗଲି କହି ଚିଲଉଥାଏ। ସେ ସେମିତି ଗେଇ ଚାଲୁଛନ୍ତି। ମୋ ଚୁଟିକୁ ଭିଡ଼ିକି ଗାଣ୍ଡିକୁ ଚାପୁଡ଼ା ପରେ ଚାପୁଡ଼ା ମାରୁଛନ୍ତି ଆଉ ଏପଟେ ମୋ ଗାଣ୍ଡିରେ ତାଙ୍କର 7 ଇଞ୍ଚିର ମୋଟା କଦଳୀକୁ ପୁରଉଛନ୍ତି। ମୁଁ ଜମା ବି ସହିପାରୁନଥିଲି। ସେମିତି ସେ ଧକ୍କା ପରେ ଧକ୍କା ମାରୁଛନ୍ତି। ମୁଁ କଷ୍ଟ ସମ୍ଭାଳି ପାରୁନଥିଲି ଓ କିଛି ସମୟ ପରେ ତାଙ୍କ ବାଣ୍ଡର ସବୁତକ ଦଳାମାଲ ମୋ ମୁହଁରେ ଢାଳି ଦେଲେ। ମୋ ମନ ଶାନ୍ତି ହୋଇଗଲା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ସବୁବେଳେ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି ତ ଡେସ୍କ୍ରିପ୍ସନ୍ରେ ମୁଁ ଟେଲିଗ୍ରାମ ଲିଙ୍କ୍ ଦେଇଛି, ଆପଣମାନେ ଯାଇ ଜଏନ୍ କରିଦିଅନ୍ତୁ।